ଆଜି ଘରେ ବନେଇବା ମାର୍କେଟରେ ମିଳୁଥିବା ଆମଲା କ୍ୟାଣ୍ଡି ମାନେ ଅଁଳା ଚକୋଲେଟ୍। ତ ୱେଲକମ୍ ଟୁ ମାଇ ଚ୍ୟାନେଲ୍ ସ୍ପାଇସ୍ ଅଫ୍ ଲାଇଫ୍ ୱିଥ୍ ମାନ୍ସି। ଏବେ ଶୀତ ଦିନରେ ପ୍ରଚୁର ମାତ୍ରାରେ ଅଁଳା ମିଳୁଛି। ମାର୍କେଟରୁ ଫ୍ରେଶ୍ ଅଁଳା ନେଇକି ଆସିଥିଲି, କିନ୍ତୁ ପିକନିକ୍ ଯିବା ଚକ୍କରରେ ମୋର ଟିକେ ଡିଲେ ହେଇଗଲା। ଅଁଳା ଟିକେ ଦାଗ ହେଇଗଲା, ତଥାପି ଚଳିବ। ତାକୁ ଧୋଇକି ପାଣିରେ ଶୁଖେଇକି ଆଇସ୍ରେ ଚାମ୍ବରରେ ପୁରେଇ ଦେଲି। ତାକୁ 24 ଘଣ୍ଟା ପୁରା ରଖିଦେବେ। ଆପଣ ଚାହିଁଲେ 48 ଆୱାର ରଖିପାରିବେ, କିନ୍ତୁ ମୁଁ ତାକୁ 24 ଘଣ୍ଟା ରଖିଛି। 24 ଘଣ୍ଟା ପରେ ଆଇସ୍ ଚାମ୍ବର ଯେତେବେଳେ କାଢ଼ିଲି, ମୋର ମନେ ପଡ଼ିଲା ରେ ଜୁସ୍ କରିକି ପିଇବାର ଅଛି। ତ 3ଟା ଅଁଳାକୁ ରଖିଦେଇକି ବାକି ତକକୁ ମୁଁ କାଢ଼ି ନେଇ ପଳେଇ ଆସିଲି। ଆପଣଙ୍କୁ ତା'ର ଆୱାଜ ଶୁଣୁଛି କେମିତି ପୁରା ଆଇସ୍ ହେଇଛି, ଷ୍ଟୋନ୍ ଭଳିଆ ଆୱାଜ ହେଉଛି, ପୁରା ଠକ୍ ଠକ୍ ଷ୍ଟୋନ୍ ଭଳିଆ ଆୱାଜ ହେଉଛି। ଶୁଣନ୍ତୁ, ତ ଆକୁ ଏମିତିରେ କିଛି କରିବେନି, ତାକୁ ରଖିଦେବେ। ରୁମ୍ ଟେମ୍ପରେଚରକୁ ଆସିଲା ପରେ ତାକୁ ଷ୍ଟିମ୍ ଦେଇଦେବେ। ଫୁଟେଇବେନି ତାକୁ ପାଣିରେ, ଆମେ ଷ୍ଟିମ୍ ଦେବା ତାକୁ। ତ ଷ୍ଟିମ୍ ଦେବା ପାଇଁ ତାକୁ ମାତ୍ର 10-15 ମିନିଟ୍ ଦେଲେ ଚଳିବନି, ତାକୁ 20-25 ମିନିଟ୍ ଷ୍ଟିମ୍ ଦେଇଦେବେ। ଦେଖିବେ ଆପଣଙ୍କର ଫାଟି ଆସିବ ପୁରା। ତାହେଲେ ଷ୍ଟିମ୍ ତ ଆପଣ ରେଡ଼ି ହେଇଯାଇଛି ବୋଲି ଆପଣ ଜାଣିବେ, ପୁରା ସେ ଫାଟିଯିବ। ମୁଁ ଗରମ ଛଡ଼େଇବା ପାଇଁ ଟ୍ରାଏ କରିଥିଲି, ସେ ଭଲସେ ଛାଡ଼ିଲାନି। ଆପଣ କ'ଣ କରିବେ, ତାକୁ ଟିକେ ରୁମ୍ ଟେମ୍ପରେଚରକୁ ନେଇ ଆସିବେ। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଛଡ଼େଇବେ। ଛଡ଼େଇଲେ ଚୋପା ଗୁଡ଼ା ଛଡ଼େଇଦେବେ। ତାହେଲେ ଯାଇକି ସେ ଯେଉଁ ବ୍ଲାକ୍ ପଡ଼େ ନାହିଁ ନା, ଅଧେ କଳା ପଡ଼ିଯାଏ। କଳା ଟୋଟାଲି ପଡ଼ିବନି, ଯେମିତି ହ୍ୱାଇଟ୍କୁ ସେମିତି ରହିବ। ଆପଣ ତା ଚୋପା ଗୁଡ଼ା ଛଡ଼େଇଦେବେ। ଆଲୁମିନିୟମ୍ କୌଣସି ଜାଗାରେ ଆପଣ ତାକୁ କାଢ଼ିବେନି, ଯେମିତି ମେଟାଲ୍ କୌଣସି ଜାଗାରେ ତାକୁ କରିବେନି। ପ୍ଲାଷ୍ଟିକ୍ କିମ୍ବା କାଚରେ କରିବେ, ତାହେଲେ କିଛି ବ୍ଲାକ୍ ପଡ଼ିବନି ଆମର ଅଁଳା ଗୁଡ଼ା। ତ ମୁଁ ଏଠି ପ୍ଲାଷ୍ଟିକ୍ ଟପ୍ ଥିଲା, ତା ଦେହରେ ଚୋପା ତକ ଛଡ଼େଇ ଦେଇକି ସବୁକୁ ଗୋଟେ ଅଲଗା କରିଦେଇଛି। ମଞ୍ଜିରୁ ଆରାମସେ ଛାଡ଼ିଯାଏ, ପିସ୍ ହେଇଯାଏ। ତାପରେ ହେଇଗଲା ପରେ ମୁଁ ତାକୁ କ'ଣ କରିଦେଇଛି ନା, 1 କେଜି ମୁଁ ନେଇଥିଲି ଅଁଳା, ତ ତା ଦେହରେ ଦେଇଦେଇଛି ମୁଁ 400 ଗ୍ରାମ ଚିନି। ଆପଣ ଚାହିଁଲେ 300 ଗ୍ରାମ ବି ଦେଇପାରିବେ। ମୁଁ 400 ଗ୍ରାମ ଚିନି ଦେଇଦେଇଛି। ତାକୁ ଘୋଡ଼ଣା ଘୋଡ଼େଇକି 1 ଦିନ ରଖିଦେଇଛି। 1 ଦିନ ରଖିଲା ପରେ ଚିନି ତକ ଦେଖିଲି ମେଲ୍ଟ ହେଇଯାଇଛି। ଏତିକି ଆଉ ଟିକେ ସୋକ୍ ହେବା ପାଇଁ ମୁଁ ଆଉ 1 ଦିନ ଅଁଳାକୁ ସେଇ ଚିନିରେ ସୋକ୍ କରିବା ପାଇଁ ରଖିଦେଇଛି। ତ ମୋର ବେଶୀ ମିଠା ଦରକାର ନାହିଁ, ସେଥିପାଇଁ ମୁଁ ତାକୁ 2 ଦିନ ହିଁ ସୋକ୍ କରିଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର ଥିବ, ତାହେଲେ 3 ଦିନ ସୋକ୍ କରିଦେବେ, ସେ ପୁରା ସୋକ୍ ହେଇଯିବ। ତ ମୁଁ ଏବେ ତାକୁ କାଢ଼ିକିନା ସେ ଅଁଳାକୁ ଚିନିରୁ କାଢ଼ିକି ଗୋଟେ ପ୍ଲାଷ୍ଟିକ୍ ସିଟ୍ ନେଇଛି, ତା ଦେହରେ ଗୋଟେକୁ ମେଲେଇ ପକେଇଛି। ତାପରେ ଯେଉଁ ମୋର ବଳିଲା ଯେଉଁ ଚିନି ଯେଉଁ ଗୋଳଟା ବଳିଯିବ, ତାକୁ କ'ଣ କରିବି ନା, ଢାଳି ନେବି ଗୋଟେ ଜାରରେ, ତାକୁ ରଖିଦେବି ଜୁସ୍ କରି ପିଇବା ପାଇଁ। ବେଶୀ ଆପଣ ଯଦି ଆଉ 1 ଦିନ ରଖିଦେବେ, ତ ସେତିକି ବି ବଳିବନି, ସେ ମିଠା ହେଇଯିବ ଅଲରେଡ଼ି। ତାକୁ ଭଲ ଭାବରେ ମୁଁ ଏୟାର ଡ୍ରାଏ କରିନେଇଛି। ଏୟାର ଡ୍ରାଏ କଲା ପରେ ଖରାରେ ଟିକେ ଶୁଖେଇ ଦେଇଛି। ଆପଣ ଖରା ଯଦି ହେଉନଥିବ, ଡାଇରେକ୍ଟ ଫ୍ୟାନ୍ରେ ଶୁଖେଇ ପାରିବେ। ଫ୍ୟାନ୍ରେ ଟିକେ ଅଧିକା ଟାଇମ୍ ଲାଗିବ, ଖରାରେ ଜଲ୍ଦି ଶୁଖିଯିବ। ମୋର 2 ଦିନ ପରେ ହେଇଗଲା ପୁରା। ତାକୁ ଏବେ ମୁଁ କାଢ଼ି ନେଇଛି, ଯେମିତି ଆପଣଙ୍କ ହାତରେ ଲାଗିବନି ସେଇଭଳିଆ ଡ୍ରାଏ କରିବେ। ପୁରା ଗୋଟା ଅଲଗା ହେଇଯାଉଥିବ, ଚିପଚିପାପନ୍ ନଥିବ। ତ ଏବେ ତାକୁ ଆମେ ଗୋଟେ କୋଟ୍ କରିବା, ଚିନିର ଯେଉଁ କୋଟ୍ଟା। ଖାଲି ଚିନିର କୋଟ୍ କରିଦେଲେ ତ ହେବନି, ଖାଲି ଚିନିର କୋଟ୍ କଲେ ପୁଣି ସେ ପାଣି ହେଇଯିବ। ତ ଚିନିଟାକୁ ମୁଁ ପାଉଡ଼ର କରିନେଇଛି। ପାଉଡ଼ରଟା କୋଟ୍ କରିଦେଲେ ହେବନି, ସେ ପାଣି ହେଇଯିବ। ବେଶୀ ଦିନ ଆପଣ ଷ୍ଟକ୍ କରି ରଖିପାରିବେ। ତ ତା ଦେହରେ ଦେଇଦେଇଛି ମୁଁ 1 ଚାମଚ କର୍ଣ୍ଣଷ୍ଟାର୍ଚ୍ଚ। ତାକୁ ଭଲ ଭାବରେ ଚିନି ପାଉଡ଼ର ସହିତ ମିକ୍ସ କରିଦେଇଛି। ତାପରେ ତାକୁ କୋଟ୍ କରିବା, ତାହେଲେ ସେଇଟା ଆମର ବହୁତ ଦିନ ପର୍ଯ୍ୟନ୍ତ ରହିଯିବ। ପୁରା ଫୁଲ୍ 1 ବର୍ଷ ଆମର ରହିଯିବ। ଆପଣ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ। ତ ମୁଁ ଗୋଟେ ପ୍ଲେଟ୍ରେ ସେ ଯେଉଁ ପାଉଡ଼ରଟାକୁ ବିଛେଇ ଦେଲା ପରେ, ତାପରେ ତା ଉପରେ ଦେଇଦେଇଛି ଆମର ଯେଉଁ ଅଁଳାର ଯେଉଁ କ୍ୟାଣ୍ଡି ଗୁଡ଼ା ପ୍ରିପେୟାର କରିଥିଲେ, ତାକୁ ଦେଇଦେଇଛି। ଭଲ ଭାବରେ ସେ ଯେଉଁ ପାଉଡ଼ର ସହିତ ତାକୁ କୋଟ୍ କରିନେବେ, ଯେମିତି ଚାରିପଟେ ସେ ଯେଉଁ ପାଉଡ଼ର, ଚିନି ପାଉଡ଼ର ଆଉ କର୍ଣ୍ଣଷ୍ଟାର୍ଚ୍ଚଟା କୋଟ୍ ହେଇଯିବ। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ପ୍ରିପେୟାର ହେଇଯାଇଛି ଆମର ଅଁଳା କ୍ୟାଣ୍ଡି, ଯେଉଁ ମାର୍କେଟରେ ମିଳେ। ଏବେ ମୁଁ ସବୁତକ ସେଇଭଳିଆ କୋଟ୍ କରିନେବି। ଆପଣ ଘରେ ବନାନ୍ତୁ ଏମିତି ଆମଲା କ୍ୟାଣ୍ଡି, ବହୁତ ଭଲ ଲାଗେ ଛୁଆମାନଙ୍କୁ। ଛୁଆମାନେ ବହୁତ ଖୁସିରେ ଖାଆନ୍ତି। ଆକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ଆଉ ବର୍ଷ ଯାକ ଆପଣଙ୍କୁ ଚିନ୍ତା ନଥିବ। ତ ମୁଁ ତ 1 କେଜି କରିଛି, ମୁଁ ୟା ପରେ ପୁଣି ଆହୁରି 2-3 କେଜି କରିକି ରଖିଛି। ଆପଣଙ୍କୁ ଯେମିତି ଭିଡ଼ିଓ ଭଲ ଲାଗୁଥିବ ମୋ ଚ୍ୟାନେଲରୁ, ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ଦବାଇ ଦେବେ, ତାହେଲେ ନୋଟିଫିକେସନ୍ ଯିବ। ଆଉ କେମିତି ଲାଗିଲା ଭିଡ଼ିଓ, ଆଉ ଆପଣ ଘରେ ବନେଇଲା ପରେ କେମିତି ଏକ୍ସପିରିଏନ୍ସ ହେଲା, ଆପଣ ଟିକେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ, ଆଉ ସେୟାର କରିଦେବେ। ତ ଏଇଠି ଏକ୍ସଟ୍ରା ଯେଉଁ ମୁଁ ପାଉଡ଼ର ଗୁଡ଼ା ତାକୁ ଛାଣି ନେଇଛି। ଗୋଟେ ମାନେ ଆପଣ ଚାହିଁଲେ ଯେଉଁ ଆମର ଆସେ ଚଲା, ତା ଦେହରେ ଛାଣି ନେବେ। ତ ଅଲଗା ହେଇଯାଇଛି ମୋର ପାଉଡ଼ର ତକ। ଏବେ ପୁରା କ୍ୟାଣ୍ଡି ଗୁଡ଼ା ଅଲଗା, ପାଉଡ଼ର ଏକ୍ସଟ୍ରା ପାଉଡ଼ର ଟୋଟାଲି ନାହିଁ। ଆପଣଙ୍କୁ ଯଦି ଆଉ ଟିକେ କମ୍ ଲାଗୁଛି ପାଉଡ଼ର, ତାହେଲେ ଆଉ ଥରେ ତାକୁ ସେଇ ପାଉଡ଼ରରେ କୋଟ୍ କରିନେବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ୟାକୁ ଏବେ ରଖିଦେବା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ। ଆପଣ ସବୁବେଳେ ଗ୍ଲାସ୍ କଣ୍ଟେନର ୟୁଜ୍ କରିବେ,
ଦେଖନ୍ତୁ ମୁଁ ଗ୍ଲାସ୍ର ମିଳୁଛି ଏବେ ଏୟାରଟାଇଟ୍ କଣ୍ଟେନର୍ ସେଇଥିରେ ୟୁଜ୍ କରିବେ, କାରଣ ପ୍ଲାଷ୍ଟିକ୍ରେ ରଖିବେନି ବେଶୀ ଦିନ, ଭଲ ନୁହଁ। ଆଉ ଯେଉଁ ମେଟାଲ୍ କଣ୍ଟେନର୍ ଆମର ଆସେ ତା ଦେହରେ ଚିନି ରିଆକ୍ଟ କରିବ, ପୁରା ପାଣି ହେଇଯିବ। ତ ସେଥିପାଇଁ ଆପଣ ଗ୍ଲାସ୍ କଣ୍ଟେନର୍ରେ ସବୁବେଳେ ରଖିବେ। ଆଉ ସବୁବେଳେ ଡ୍ରାଏ ହାତରେ ତାକୁ କାଢ଼ିବା ପାଇଁ ଚେଷ୍ଟା କରିବେ, କେତେବେଳେ ପାଣି ହାତରେ ଲଗେଇବେନି, ନହେଲେ ପୁରା ଖରାପ ହେଇଯିବ। ଇଏ ପୁରା ଗୋଟେ ବର୍ଷ ରହିଯିବ। ଆପଣ ସତରେ ଥରେ ଟ୍ରାଏ କରି ଦେଖନ୍ତୁ, ପୁରା ଗୋଟେ ବର୍ଷ ରହିଯିବ। ତ ଏଇଠି ରହୁଛି, ପୁଣି ଦେଖାବା ଆଉ ଗୋଟେ ରେସିପି ନେଇକି। ବାଏ ବାଏ।